ने ତିନି ସାଙ୍ଗ ଏକାଠି ମିଶି କଥା ହେଉଥିଲେ। ଚିଣ୍ଟୁ କହିଲା, ସାଙ୍ଗ ସାଙ୍ଗ କାଲି ସ୍କୁଲ ଛୁଟି। ପିଣ୍ଟୁ ପଚାରିଲା। କାଇଁ କାଲି କଣ କି? ଚିଣ୍ଟୁ କହିଲା। କାଲି ହେଉଛି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ପିଣ୍ଟୁ କହିଲା। ଭଲ ହେଲା ଆଉ। କାଲି ମୁଁ ବହୁତ ସମୟ ଶୋଇ ଜମା ଉଠିନି। ଚିଣ୍ଟୁ କହିଲା, ଚାଲୁନୁ କାଲି ସକାଳେ ଜଲ୍ଦି ଉଠି ଖେଳିବାକୁ ଯିବା, କେମିତି ହବ? ଏଇ ଦୁହିଁଙ୍କ କଥା ଶୁଣି ମଣ୍ଟୁ କହିଲା, ଆରେ ନାଇଁ ନାଇଁ, କାଲି କେହି ବି ଶୋଇବନି କି କେହି ଖେଳିବନି, କାହିଁକି ନା କାଲି ସମସ୍ତେ ଯାଇ ପତାକା ଉତ୍ତୋଳନ କରିବା। କାଲିର ଦିନରେ ଆମ ଦେଶରେ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ଦିନକୁ ଆମେ କେବେ ବି ଭୁଲିବା ନାହିଁ। କାଲି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ମଣ୍ଟୁ କହିଲା, କାଲି ଦିନକ ଛୁଟି ହେଲେ ବି ଆମ ପାଇଁ ସେ ଦିନଟି ହେଉଛି ଏକ ପବିତ୍ର ଦିନ। ପତାକା ଉତ୍ତୋଳନ ହେଲା। ପତାକା ଉତ୍ତୋଳନ ସାରି ଲଡୁ ବି ଦିଆଗଲା। ତାପରେ ମଣ୍ଟୁ କହିଲା, ଏଠି କିଛି ହିନ୍ଦୁ, କିଛି ମୁସଲିମ, କିଛି ଶିଖ, ଆଉ କିଛି ଖ୍ରୀଷ୍ଟିଆନ, ଆମେ ସମସ୍ତେ ଏକଜୁଟ ହେବା, କାହିଁକି ନା ଆମେ ପ୍ରଥମେ ଭାରତୀୟ। ବୋଲୋ ଭାରତ ମାତା କି ଜୟ।